ଜୀବନରେ ରିସ୍କ ନେବା ଶିଖ। ଯଦି ତୁମେ ଜିତ, ତୁମେ ନେତୃତ୍ୱ ନେଇପାରିବ। ତୁମେ ଯଦି ହାରିଯାଅ, ତେବେ ଅନ୍ୟକୁ ପଥ ପ୍ରଦର୍ଶନ କରିପାରିବ। ଏହାକୁ କୁହନ୍ତି ବିଶ୍ୱକୁ ଭାରତୀୟ ସଂସ୍କୃତି ସହିତ ପରିଚିତ ଆଦର୍ଶ ବ୍ୟକ୍ତି ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କ ସମ୍ପୂର୍ଣ୍ଣ ନାମ ନରେନ୍ଦ୍ରନାଥ ଦତ୍ତ। ତାଙ୍କର ଜନ୍ମ 12 ଜାନୁଆରୀ 1863 ମସିହାରେ କଲିକତାର ଜଣେ ବଙ୍ଗାଳୀ ପରିବାରରେ ହୋଇଥିଲା। ତାଙ୍କ ବାପା ବିଶ୍ୱନାଥ ଦତ୍ତ କଲିକତା ହାଇକୋର୍ଟରେ ଆଟର୍ଣ୍ଣି ଥିଲେ। ତାଙ୍କ ମା ଭୁବନେଶ୍ୱରୀ ଦେବୀ ଜଣେ ଧର୍ମନିଷ୍ଠ ମହିଳା ଥିଲେ। ତାଙ୍କ ଜେଜେବାପା ଜଣେ ସଂସ୍କୃତ ଓ ପାରସୀରେ ବିଦ୍ୱାନ ଥିଲେ। ସେ 25 ବର୍ଷ ବୟସରେ ନିଜ ଘର ତ୍ୟାଗ କରି ସନ୍ନ୍ୟାସୀ ହୋଇଯାଇଥିଲେ। 1871 ମସିହାରେ 8 ବର୍ଷ ବୟସରେ ସେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ମେଟ୍ରୋପଲିଟାନ ଇନଷ୍ଟିଚ୍ୟୁସନରୁ ପାଠପଢ଼ା ଆରମ୍ଭ କରିଥିଲେ। 1877 ମସିହାରେ ତାଙ୍କ ପରିବାର ରାୟପୁର ପଳାଇଥିଲେ। 1879 ମସିହାରେ କଲିକତା ଫେରିଆସିଲା ପରେ ସେ ଏକମାତ୍ର ଛାତ୍ର ଭାବେ ପ୍ରେସିଡେନ୍ସି କଲେଜରେ ପ୍ରବେଶିକା ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସ୍ୱାମୀ ବିବେକାନନ୍ଦ ଅନେକ ଗୁଡ଼ାଏ ବିଷୟ ଯଥା ଧର୍ମ, ଦର୍ଶନ, ଇତିହାସ, ସାମାଜିକ ବିଜ୍ଞାନ, କଳା ଏବଂ ସାହିତ୍ୟରେ ରୁଚି ରଖୁଥିଲେ। ଏହା ବ୍ୟତୀତ ସେ ବେଦ, ଉପନିଷଦ, ଭାଗବତ ଗୀତା, ରାମାୟଣ, ମହାଭାରତ, ପୁରାଣରେ ରୁଚି ରଖୁଥିଲେ। ବିବେକାନନ୍ଦ ଇଣ୍ଡିଆନ୍ କ୍ଲାସିକାଲ ମ୍ୟୁଜିକର ଶିକ୍ଷା ମଧ୍ୟ ନେଇଥିଲେ ଏବଂ ଶାରୀରିକ ବ୍ୟାୟାମ କ୍ରୀଡ଼ାରେ ମଧ୍ୟ ଭାଗ ନେଇଥିଲେ। ବିବେକାନନ୍ଦ ଜେନେରାଲ ଆସେମ୍ବଲିସ୍ ଇନଷ୍ଟିଚ୍ୟୁସନରୁ ପାଶ୍ଚାତ୍ୟ ତର୍କଶାସ୍ତ୍ର, ପାଶ୍ଚାତ୍ୟ ଦର୍ଶନ ଶାସ୍ତ୍ରର ଏବଂ ୟୁରୋପିଆନ୍ ହିଷ୍ଟ୍ରି ମଧ୍ୟ ଅଧ୍ୟୟନ କରିଥିଲେ। 1884ରେ ବିଏ ପାସ୍ କରିଥିଲେ। ସ୍ୱାମୀ ବିବେକାନନ୍ଦ ସ୍ପେନ୍ସରିଙ୍କର ବିଶ୍ୱ ସିଦ୍ଧାନ୍ତ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ଏବଂ ତାଙ୍କ ଭଳି ହେବାକୁ ଚାହୁଁଥିଲେ। ସେ ସ୍ପେନ୍ସରିଙ୍କ ବହିକୁ ବଙ୍ଗାଳୀରେ ଅନୁବାଦ କରିଥିଲେ। 1885ରେ ରାମକୃଷ୍ଣଙ୍କ ବେକରେ କ୍ୟାନ୍ସର ହୋଇଥିଲା। ବିବେକାନନ୍ଦ ଏବଂ ତାଙ୍କ ସାଥୀମାନେ ତାଙ୍କର ସେବା କରୁଥିଲେ। 1886ରେ ରାମକୃଷ୍ଣ ପରମହଂସଙ୍କ ପରଲୋକ ହୋଇଗଲା। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ 22 ବର୍ଷର ସଂସାର ଅନଭିଜ୍ଞ ଯୁବକ। ବର୍ଷକ ପୂର୍ବରୁ ତାଙ୍କ ପିତା ବିଶ୍ୱନାଥ ଦତ୍ତ ଇହଧାମ ତ୍ୟାଗ କରିଥିଲେ। ଦୁଇ ପିତାଙ୍କୁ ହରାଇ ସଂସାରରେ ଚଳିବା ଓ ସଂସାରକୁ ଚଳାଇବା ଉଭୟ ବିଷୟରେ ନରେନ ଏକୁଟିଆ ହୋଇଯାଇଥିଲେ। ଏକୁଟିଆ ସତ, କିନ୍ତୁ ଦୁର୍ବଳ ନୁହେଁ। ଜଗତର ସବୁ ମହାନ କର୍ମ ଏକୁଟିଆ ମଣିଷମାନଙ୍କ ଦ୍ୱାରା ହିଁ ସମ୍ପନ୍ନ ହୋଇଛି। କିନ୍ତୁ ନୂତନ ସନ୍ନ୍ୟାସୀଗଣ ଯେଉଁ ଦୁଃଖ କଷ୍ଟ ଭିତରେ ଗତି କରୁଥିଲେ, ତାହା ବର୍ଣ୍ଣନାତୀତ। ଏମାନେ ସମସ୍ତେ ଉଚ୍ଚ ଶିକ୍ଷିତ ଓ ସ୍ୱଚ୍ଛଳ ପରିବାରର ପିଲା। ଦିଓଳା ଦିମୁଠା ଖାଦ୍ୟ ମିଳିବା ଏମାନଙ୍କ ପାଇଁ ସ୍ୱପ୍ନ ହେଲା। ଖଣ୍ଡିଏ ଲୁଗା ପାଲଟିବାକୁ ମଧ୍ୟ ପାଇଲେ ନାହିଁ। ଦୁଃଖ ଓ କଷ୍ଟରେ ପଡ଼ି ଏମାନଙ୍କ ମନୋବଳ ଧୀରେ ଧୀରେ ଭାଙ୍ଗି ପଡ଼ିଥିଲା। କିନ୍ତୁ ଭାଙ୍ଗି ପଡ଼ିଥିଲା ସତ, କିନ୍ତୁ ଏମାନେ ମନରୁ ଦୁର୍ବଳ ନ ହୋଇ ନିଜ କର୍ମପଥରେ ଆଗେଇ ଯାଇଥିଲେ। 1893 ମସିହାରେ ଆମେରିକାର ଚିକାଗୋ ସହରରେ ବିଶ୍ୱ ଧର୍ମ ପରିଷଦ ଆୟୋଜନ କରାଗଲା। ସେ ଆମେରିକା ଯିବା ପୂର୍ବରୁ ତାଙ୍କର ନାମ ନରେନ୍ଦ୍ର ଦତ୍ତ ପରିବର୍ତ୍ତେ ସ୍ୱାମୀ ବିବେକାନନ୍ଦ ରଖିଥିଲେ। ଏହି ବିଶ୍ୱ ଧର୍ମ ପରିଷଦରେ ସ୍ୱାମୀ ବିବେକାନନ୍ଦ ଏକ ଐତିହାସିକ ଭାଷଣ ଦେଲେ। ବିବେକାନନ୍ଦଙ୍କ ପ୍ରାରମ୍ଭିକ ସମ୍ବୋଧନ "Sisters and Brothers of America" କହିବା ମାତ୍ରେ ସେଠାରେ ଉପସ୍ଥିତ ବିଶ୍ୱର ହଜାର ବିଦ୍ୱାନମାନେ ଲଗାତାର 2 ମିନିଟ୍ ଯାଏଁ ତାଳି ମାରିଥିଲେ। ତା ପରଦିନର ସମସ୍ତ ଖବରକାଗଜ ଘୋଷଣା କରାଗଲା ଯେ ବିବେକାନନ୍ଦଙ୍କ ଭାଷଣ ସବୁଠୁ ସଫଳ ଭାଷଣ ଥିଲା। ବିବେକାନନ୍ଦ 2 ବର୍ଷ ଯାଏଁ ଆମେରିକାରେ ରହିଥିଲେ। ଆମେରିକା ପରେ ସେ ଇଂଲଣ୍ଡ ଯାତ୍ରା କଲେ। 1897 ମସିହାରେ ବିବେକାନନ୍ଦ ରାମକୃଷ୍ଣ ମିଶନ ସ୍ଥାପନ କରିଥିଲେ। ପୃଥିବୀର ସବୁ ଧର୍ମ ସତ୍ୟ ଅଟେ ବୋଲି ଏହି ମିଶନର ଶିକ୍ଷା ଥିଲା। ଶେଷରେ ସ୍ୱାମୀଜୀଙ୍କ ଦେହାନ୍ତ ହୋଇଗଲା। ନିଜ ମୃତ୍ୟୁ ପୂର୍ବରୁ ବିବେକାନନ୍ଦ ସାରା ଭାରତ ଭ୍ରମଣ କରିଥିଲେ ଏବଂ ଏକ ସନ୍ନ୍ୟାସୀ ଜୀବନ ବିତାଇଥିଲେ। ତାଙ୍କ ଜନ୍ମ ଦିବସକୁ ରାଷ୍ଟ୍ରୀୟ ଯୁବକ ଦିବସ ଅର୍ଥାତ୍ ନ୍ୟାସନାଲ ୟୁଥ୍ ଡେ ଭାବରେ ପାଳନ କରାଯାଏ। ବିବେକାନନ୍ଦଙ୍କ କେତୋଟି ମହତ୍ ବାଣୀ। ଉଠ, ଜାଗୃତ ହୁଅ। ଯେଉଁ ପର୍ଯ୍ୟନ୍ତ ତୁମେ ତୁମ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ନାହଁ, ସେ ପର୍ଯ୍ୟନ୍ତ ତୁମେ ବିଶ୍ରାମ ନିଅନି। ନିଜକୁ ଦୁର୍ବଳ ଭାବିବା ସବୁଠୁ ବଡ଼ ପାପ ଅଟେ। ସତ୍ୟ, ପବିତ୍ରତା, ନିସ୍ୱାର୍ଥପରତା, ଯେଉଁ ବ୍ୟକ୍ତିଠାରେ ଏହି ତିନୋଟି ଗୁଣ ଅଛି, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳରେ ଏପରି କୌଣସି ଶକ୍ତି ନାହିଁ ଯାହା ତାହାର କୌଣସି କ୍ଷତି ସାଧନ କରିପାରିବ। ଜୀବନର ଅର୍ଥ ବିସ୍ତାର, ସଂକୀର୍ଣ୍ଣତା ହିଁ ମୃତ୍ୟୁ। ପର ଉପକାର ହିଁ ଜୀବନ, ପରହିତ ଚେଷ୍ଟାର ଅଭାବ ହେଉଛି ମୃତ୍ୟୁ। Thanks for watching this video. ସ୍ୱାମୀ ବିବେକାନନ୍ଦଙ୍କର ଜୀବନୀ ସବୁଆଡ଼େ ସେୟାର କରନ୍ତୁ ଏବଂ ଭାରତୀୟ ସଂସ୍କୃତିର ମର୍ଯ୍ୟାଦା ରକ୍ଷା କରନ୍ତୁ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।